ଯାହା ବର୍ତ୍ତମାନର ବଡ଼ ଖବର, ଶ୍ୱାସରୁଦ୍ଧରୁ ଦୁଇ ଶ୍ରମିକଙ୍କ ମୃତ୍ୟୁ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧୌରାପାଲି ଗାଁରେ ଅଭାବନୀୟ ଘଟଣା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଅନ୍ୟ ଜଣେ ପୁରୁଷ ହୋଇଥିବା ସୂଚନା। ପାଇଖାନା ଟାଙ୍କିରେ ପଶି କାମ କରିବା ବେଳେ ଅସୁସ୍ଥ ହୋଇଥିଲେ ଉଭୟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର। ଯାହା ବର୍ତ୍ତମାନର ବଡ଼ ଖବର, ଶ୍ୱାସରୁଦ୍ଧରୁ ଦୁଇ ଶ୍ରମିକଙ୍କ ମୃତ୍ୟୁ। ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ ଦୁଇ ଶ୍ରମିକଙ୍କ ମୃତ୍ୟୁ। ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଧୌରାପାଲି ଗାଁରେ ଅଭାବନୀୟ ଘଟଣା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଅନ୍ୟ ଜଣେ ପୁରୁଷ ହୋଇଥିବା ସୂଚନା। ପାଇଖାନା ଟାଙ୍କିରେ ପଶି କାମ କରିବା ବେଳେ ଅସୁସ୍ଥ ହୋଇଥିଲେ ଉଭୟ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ ଘୋଷଣା କଲେ ଡାକ୍ତର।